ନମସ୍କାର, ମୁଁ ମାନିନୀ ଆପଣଙ୍କୁ ସ୍ୱାଗତ କରୁଛି ଗଳ୍ପମାଳା ଚ୍ୟାନେଲକୁ। ଯଦି ଆପଣ ଗଳ୍ପମାଳା ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ମୋର କିଛି ତ୍ରୁଟି ବା ଭୁଲ ଥିଲେ କମେଣ୍ଟ କରନ୍ତୁ। ତେଣୁ ଯେହେତୁ ଏତେ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ତେଣୁ ଆଜିର ଭିଡ଼ିଓ କିଛି ନୀତି ଶିକ୍ଷା ଉପରେ ଅଛି। ତେଣୁ ନୀତି ଶିକ୍ଷାଟି କ'ଣ, ଆପଣମାନେ ଭିଡ଼ିଓ ଲାଷ୍ଟରେ କମେଣ୍ଟ କରିବେ ଆଉ ମୁଁ ମଧ୍ୟ ଭିଡ଼ିଓ ଲାଷ୍ଟରେ କହିବି ଯେ ନୀତି ଶିକ୍ଷାଟି କ'ଣ। ଚାଲନ୍ତୁ ଗଳ୍ପଟି ଆରମ୍ଭ କରିବା। ଗୋଟେ ଋଷି ଗୋଟେ ଗଛ ତଳେ ବସି ଧ୍ୟାନ କରୁଥିଲେ। ସେହି ଗଛର ଠିକ୍ ଉପରେ ଗୋଟେ କାଉ ତା ବସାରେ ରହୁଥିଲା। କାଉଟି ବହୁତ ଜୋରେ କାନ୍ଦୁଥିଲା। ଏଇ ତାଙ୍କ କାଉର କାନ୍ଦରେ ଋଷିଙ୍କ ଧ୍ୟାନ ଭଙ୍ଗ ହେଲା। ତେଣୁ କାଉକୁ ଋଷି ଡାକି ପଚାରିଲେ ଯେ, କାଉ, ତମେ କାନ୍ଦୁଛ କ'ଣ ପାଇଁ? କାଉର ଉତ୍ତର ଆସିଲା ଯେ, ମୁଁ ମୋ ଜୀବନରେ ସନ୍ତୁଷ୍ଟ ନୁହେଁ। ମୋ ଛଡ଼ା ଅନ୍ୟ ସମସ୍ତ ପକ୍ଷୀ ସନ୍ତୁଷ୍ଟ ଅଛନ୍ତି, ତାଙ୍କ ଜୀବନରେ ସୁଖୀ ଆଉ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ମୁଁ ମୋ ଜୀବନରେ ସୁଖୀ ଆଉ ସନ୍ତୁଷ୍ଟ ନୁହେଁ। ତେବେ ସାଧୁ ପଚାରିଲେ, ଯଦି ତମେ ଚାହ, ତମେ ଭାବୁଛ ଯେ ତମେ ତମ ଜୀବନରେ ସୁଖୀ ଆଉ ସନ୍ତୁଷ୍ଟ ନୁହେଁ, ତେଣୁ ତମ ହିସାବରେ ଏଇ ପୃଥିବୀରେ ପକ୍ଷୀମାନଙ୍କ ଭିତରୁ ସବୁଠୁ ସୁଖୀ ଆଉ ସନ୍ତୁଷ୍ଟ କିଏ? ସେଇ ସମୟରେ କାଉ ଉତ୍ତର ଦେଲା ଯେ, ମୋ ହିସାବରେ ହଂସ ହିଁ ଦୁନିଆର ସବୁଠୁ ସୁଖୀ ଆଉ ସନ୍ତୁଷ୍ଟ ପକ୍ଷୀ, କାରଣ ତା ରଙ୍ଗ ଧଳା, ତାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଗୁରୁ ସାଧୁ ତାଙ୍କୁ କହିଲେ ଯେ, ତମେ ଯାଅ, ହଂସକୁ ପଚାରିକି ଆସିବ ଯେ ସେ ତା ଜୀବନରେ ସୁଖୀ ଆଉ ସନ୍ତୁଷ୍ଟ କି ନୁହେଁ। କାଉଟି ଉଡ଼ିଯାଇ ହଂସ ପାଖରେ ପହଞ୍ଚିଲା ଏବଂ ହଂସକୁ ପଚାରିଲା, ହଂସ ଭାଇ, କୁହ ତ, ତମେ ତମ ଜୀବନରେ ସୁଖୀ କି ନୁହେଁ, ସନ୍ତୁଷ୍ଟ କି ନୁହେଁ? ହଂସ ଉତ୍ତର ଦେଲା, ନାଇଁ ଭାଇ, ମୁଁ ମୋ ଜୀବନରେ ଆଦୌ ସୁଖୀ ନୁହେଁ, କିନ୍ତୁ ମୋ ହିସାବରେ ଦୁନିଆର ସବୁଠୁ ସୁଖୀ ଆଉ ସୁନ୍ଦର ସୁନ୍ଦର ଜୀବନ ଥିବା ପକ୍ଷୀଟି ହେଉଛି ଶୁଆ, କାରଣ ତା ଦେହରେ ବହୁତ ରଙ୍ଗ ଅଛି ଆଉ ସିଏ ବହୁତ ସୁନ୍ଦର ଶବ୍ଦ କରେ। ଯେହେତୁ ତା ଶବ୍ଦକୁ ସମସ୍ତେ ଭଲ ପାଆନ୍ତି ଆଉ ଲୋକମାନେ ତାକୁ ଘରେ ରଖିବାକୁ ମଧ୍ୟ ଭଲ ପାଆନ୍ତି। ସେଥିପାଇଁ କାଉ ସିଧା ଉଡ଼ିଗଲା ଶୁଆ ପାଖକୁ, ପଚାରିଲା, ଶୁଆ ଭାଇ, ତମେ ତମ ଜୀବନରେ ସନ୍ତୁଷ୍ଟ ତ, ସୁଖୀ ତ? ଶୁଆ ଉତ୍ତର ଦେଲା, ନାଇଁ, ମୋତେ ଲୋକମାନେ ବାନ୍ଧିକି ରଖୁଛନ୍ତି। ମୁଁ ତାଙ୍କ ପଞ୍ଜୁରୀ ଭିତରେ ବନ୍ଦ ହେଇକି ରହୁଛି। ମୁଁ ଖୋଲା ଆକାଶରେ ବୁଲି ପାରୁନି। ମୋର ଏତେ ସାରା ରଙ୍ଗ ଥାଇ କି ଲାଭ? ମୋ ହିସାବରେ ଦୁନିଆର ସବୁଠୁ ସୁଖୀ ପକ୍ଷୀ ହେଲା ମୟୂର। ସେ ତ ଜାତୀୟ ପକ୍ଷୀ ବି, ତାକୁ ଏତେ ବଡ଼ ସମ୍ମାନ ମିଳିଛି, ତାକୁ ଲୋକମାନେ କେତେ ଭଲ ପାଉଛନ୍ତି, ତାର କେତେ ବଡ଼ ବଡ଼ ପୁଚ୍ଛ ଅଛି, ସେ କେତେ ସୁନ୍ଦର ଦେଖାଯାଏ। ତେଣୁ କାଉ ସିଧା ଉଡ଼ିଗଲା ମୟୂର, ମୟୂରକୁ ପଚାରିଲା, ମୟୂର ଭାଇ, ତମେ ତମ ଜୀବନରେ ସୁଖୀ ଆଉ ସନ୍ତୁଷ୍ଟ ତ? ମୟୂର କହିଲା, କେମିତି ସନ୍ତୁଷ୍ଟ ହେବି? ମୋତେ ସିନା ଜାତୀୟ ପକ୍ଷୀର ସମ୍ମାନ ମିଳିଛି, କିନ୍ତୁ ସେଇଥିପାଇଁ ମୁଁ ସୁନ୍ଦର ଦେଖାଯାଉଛି ବୋଲି ମୋତେ ଶିକାରୀମାନେ ଶିକାର କରି ନେଇଯାଉଛନ୍ତି, ମୋର ପୁଚ୍ଛକୁ ନେଇ ବିକ୍ରି କରୁଛନ୍ତି, ମୋ ପୁଚ୍ଛରେ ସେମାନେ ଘରକରଣା ସାମଗ୍ରୀ ବନାଉଛନ୍ତି, ମୋତେ ନେଇ ପିଞ୍ଜରାରେ ବନ୍ଦ କରି ରଖୁଛନ୍ତି, ମୋତେ ନେଇ ଚିଡ଼ିଆଖାନାରେ ବନ୍ଦ କରି ରଖୁଛନ୍ତି, ଲୋକ ମୋତେ ଦେଖିବାକୁ ଆସୁଛନ୍ତି। ତେଣୁ ମୁଁ କେମିତି ମୋ ଜୀବନରେ ସୁଖୀ ଆଉ ସନ୍ତୁଷ୍ଟ ହୋଇପାରିବି? ସେତେବେଳେ କାଉ ପଚାରିଲା, ତାହେଲେ ମୟୂର ଭାଇ, ତମ ହିସାବରେ ଦୁନିଆର ସବୁଠୁ ସୁଖୀ ଆଉ ସନ୍ତୁଷ୍ଟ ପ୍ରାଣୀ କିଏ? ସେତେବେଳେ ମୟୂରର ଉତ୍ତର ଶୁଣି କାଉ ଚମକି ପଡ଼ିଲା, କାରଣ ମୟୂରର ଉତ୍ତର ଥିଲା ଯେ କାଉମାନେ ହିଁ ଦୁନିଆର ସବୁଠୁ ସୁଖୀ ଆଉ ସନ୍ତୁଷ୍ଟ ପ୍ରାଣୀ, କାରଣ ସେମାନଙ୍କ ଉପରେ କେହି ଆକ୍ରମଣ କରନ୍ତିନି, ସେମାନେ ନିଜେ ଖୋଲା ଆକାଶରେ ବୁଲି ପାରନ୍ତି, ସେମାନଙ୍କ ଉପରେ କୌଣସି ବିପଦ ନାହିଁ। ସେହି ସମୟରେ କାଉ ପୁଣି ଥରେ ଉଡ଼ିଯାଇ ସାଧୁଙ୍କ ପାଖରେ ବସିଲା ଏବଂ ସାଧୁଙ୍କୁ ଉତ୍ତର ଦେଲା, ସାଧୁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, କାରଣ ମୁଁ ଭାବୁଥିଲି ଦୁନିଆର ସବୁଠୁ ଦୁଃଖୀ ପ୍ରାଣୀ ମୁଁ, କିନ୍ତୁ ସମସ୍ତଙ୍କ ହିସାବରେ ସବୁଠୁ ଦୁନିଆର ସୁଖୀ ପକ୍ଷୀ ହେଉଛି ମୁଁ। ତେଣୁ ଏଥିରୁ ଏଇ ନୀତି ଶିକ୍ଷା ମିଳିଲା ଯେ ଯାହା ଆମ ପାଖରେ ଅଛି ସେଥିରେ ଆମେ ସନ୍ତୁଷ୍ଟ ହେବା ଉଚିତ, କାରଣ ଆମ ପାଖରେ ବି ଯାହା ଅଛି ସେଇଟା ଅନ୍ୟମାନଙ୍କ ପାଖରେ ବି ନାହିଁ। ତେଣୁ ସବୁବେଳେ ଅନ୍ୟ ସହିତ ଆମକୁ ତୁଳନା କରିବା ଅପେକ୍ଷା ଆମେ ନିଜ ନିଜ ଆମକୁ ଯାହା ମିଳିଛି, ଆମ ଗୁଣ ଯାହା ବି ଅଛି, ସେଥିରେ ଆମେ ଖୁସି ହେବା ଉଚିତ। ରହୁଛି। ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଗଳ୍ପମାଳା ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖୁଥାନ୍ତୁ ଗଳ୍ପମାଳା ଚ୍ୟାନେଲ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।